ନମସ୍କାର ନ୍ୟୁଜରୁମ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁଆଡ଼େ ଗଲେ ପ୍ରିନ୍ସିପାଲ ଆମେ କହୁଛୁ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲଙ୍କର ଅପହରଣ କଥା ଏବଂ କୁହାଯାଉଛି ଏହା ପଛରେ ଗୋବିନ୍ଦ ସାହୁ ନାମକ ଜଣେ ମାଲିକ ଅଛନ୍ତି ଆଉ ଏ ମାଲିକ ଜଣେ ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ରହି ଏଭଳି କାମ କରିଛନ୍ତି ତେବେ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାକୁ ଆଜି ଆଠ ଦିନ ବିତିଲା କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜ ପ୍ରିନ୍ସିପାଲ କୁଆଡ଼େ ଗଲେ ତାଙ୍କୁ ସ୍କୁଲକୁ କାମ ଥିବା କଥା କହି ଡାକିଥିବା ମାଲିକ ତାଙ୍କ ବିଷୟରେ କହିପାରୁଛନ୍ତି କି ନାହିଁ ତାଙ୍କ ବିଷୟରେ ତାଙ୍କ ପାଖରେ ସୂଚନା ଅଛି କି ନାହିଁ ଏବଂ ଏ ବିଷୟରେ ପୋଲିସ ପାଖରେ ଖବର ଅଛି କି ନାହିଁ ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଗୋଟିଏ ପଟେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ଘନିଷ୍ଠ ତଥା ପାଖ ଲୋକ କୁହାଯାଉଥିବା ଗୋବିନ୍ଦ ସାହୁ ଏବଂ ଅନ୍ୟପଟେ ନିଖୋଜ ଥିବା ପ୍ରିନ୍ସିପାଲ ମମତା ବେହେରା ଏ ତିନିଙ୍କ ଭିତରେ କ'ଣ ସମ୍ପର୍କ ଅଛି କି ଯଦି ମମତାଙ୍କ ନିଖୋଜ ପଛରେ ବାସ୍ତବିକ ଗୋବିନ୍ଦ ସାହୁ ଯିଏ ସନ୍ସାଇନ୍ ପବ୍ଲିକ ସ୍କୁଲର ମାଲିକ ଅଛନ୍ତି ଯଦି ସିଏ ଥାଆନ୍ତି ତାହେଲେ ତାଙ୍କୁ ସୁରକ୍ଷା କିଏ ଦେଉଛି ଏ ନେଇ ଅଭିଯୋଗ ମଧ୍ୟ ହେଲାଣି ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଇଲେଣି ଘଟଣାକୁ ଦୀର୍ଘଦିନ ବିତିଲାଣି କିନ୍ତୁ ଏ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କ ଠିକଣା କାହା ପାଖରେ ନାହିଁ ଆଉ ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡି ପୋଲିସ ଏବେ ହରଡ଼ ଘଣାରେ ପଡ଼ିଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପାଖ ଲୋକ ଥିବା ଗୋବିନ୍ଦ ସାହୁ ଦେହରେ ପୋଲିସ ହାତ ମାରିପାରିବ ନା ନାହିଁ ଆଉ କେବଳ କ୍ୟାପ୍ଟେନ୍ ଦିବ୍ୟ ଦିବ୍ୟଶଙ୍କର ମିଶ୍ର ନୁହଁନ୍ତି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ମାଲିକ ଗୋବିନ୍ଦ ସାହୁଙ୍କର ଫଟୋ ରହିଛି ଇଏ ହେଉଛି ତା'ର ଚାଦାଚିତ୍ର ଏବଂ ସବୁଠୁ ବଡ଼ କଥା ହେଉଛି ଅଧ୍ୟକ୍ଷଙ୍କର ଅପହରଣ ପଛରେ ମାଲିକଙ୍କର ପୁରା ସମ୍ପୃକ୍ତି ଥିବା କଥା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ନା ଏପର୍ଯ୍ୟନ୍ତ ପୋଲିସ ମାଲିକକୁ ଡାକି ପଚରାଉଚରା କଲା ସେଦିନ ସ୍କୁଲରେ କାମଥିବା କଥା କହି ଡାକିଥିବା ମାଲିକଙ୍କୁ ଏପର୍ଯ୍ୟନ୍ତ ପୋଲିସ ପ୍ରିନ୍ସିପାଲଙ୍କ ଅପହରଣକୁ ପାଇଁ ଉତ୍ତରଦାୟୀ କରିଛି କି ତମ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼େଇଛନ୍ତି ଆମର ପ୍ରତିନିଧି ବଲାଙ୍ଗୀରରୁ ତରୁଣ ସାହୁ ଏବଂ କଳାହାଣ୍ଡିରୁ ଯୋଶବନ୍ତ ଧାଙ୍ଗଡ଼ା ମାଝି ଆମ ସହିତ ଯୋଡ଼ି ହେବେ ଏବଂ ପ୍ରଥମେ ଯିବା ତରୁଣଙ୍କ ପାଖକୁ ତରୁଣ ବର୍ତ୍ତମାନ ସମୟରେ ମମତା ବେହେରାଙ୍କର ଅପହରଣ ପଛରେ ପ୍ରକୃତରେ ଯଦି ପରିବାର ଲୋକେ କହୁଛନ୍ତି ଯେ ମାଲିକଙ୍କର ସମ୍ପୃକ୍ତି ଅଛି ଆପଣଙ୍କୁ ଏଯାବତ କଣ ଲାଗୁଛି ଏବଂ ଘଟଣାର ଏବେ ଷ୍ଟାଟସ କଣ ତରୁଣ ଦେଖନ୍ତୁ ସନ୍ତୋଷ ଗତ ସାତ ତାରିଖରେ ଯେତେବେଳେ ମାଲିକ ଗୋବିନ୍ଦ ସାହୁ ସନସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ଯେ ପ୍ରିନ୍ସିପାଲ୍ ଅଛନ୍ତି ସନ୍ସାଇନ୍ ସ୍କୁଲ୍ର ତାଙ୍କୁ ଫୋନ୍ କରି କହିଲେ ଅଫିସର କାଗଜପତ୍ର କାମ ଅଛି ତୁମେ ଆସ ଏବଂ ସେ ଆସିବା ପରେ ଯେଉଁ ଯେଉଁଠାରୁ ଅପହରଣ ହୋଇଥିଲେ ସେଇଠାରେ ତୁମକୁ ଗାଡ଼ି ଅପେକ୍ଷା କରିଛି ଏବଂ ସେହି ଗାଡ଼ିରେ ହିଁ ଆସିବ ବୋଲିକି ସେ ଫୋନ୍ରେ କହିଥିଲେ ଯେତେବେଳେ ମମିତା ମେହେର ସେତେବେଳେ ଆସିଥିଲେ ଠିକ୍ ସେହି ସମୟରେ ସେହି ଚାନ୍ଦତରା ଛକରୁ ହିଁ ସେ ନିଖୋଜ ହୋଇଥିଲେ ଏବଂ ପରିବାର ଲୋକ ଆଠ ତାରିଖରେ ହିଁ তুরেকেলা থানার অভিযোগ কলে এবং অভিযোগের সাত আট দিন পরে মধ্যে পুলিশ কেবল গোবিন্দ সাউ উঠাই উঠাইছি এবং তাঁর গাড়ি হি জবত করেছি এবং যা আসুছি ক্যাপ্টেন দিব্যশঙ্কর মিশ্রঙ্কর অতি ঘনিষ্ঠ সহযোগী গোবিন্দ সাউ এবং অনেক সময়ের বিনা এসকট পুলিশ এসকটে ক্যাপ্টেন দিব্যশঙ্কর মিশ্র সেই সনসাইন পব্লিক স্কুলক যাওয়া বলে যা চর্চা হোচ্ছে এবং অনেকগুড়ে ফটো বর্তমান সোশিয়াল মিডেয়ে ভাইরাল হচ্ছে এবং মমিতা মেহের নিখোঁজ হবার আঠ দিন পরে মধ্যে কেবল গোবিন্দ সাহু এবং যে গাড়ি হি জবত করেছে এবং যেহেতু এই পুরা ঘটনার অপহরণ ঘটনার পরিবার লোকে মধ্যে কেবল অভিযোগ করছেন কিন্তু ক্যামেরা সামনে প্রতিক্রিয়া সেখান এবং কেবল অভিযোগ করুই গোবিন্দ সাহু হি অপহরণ করছে বলে পুরা সে এফআইআর মধ্যে উল্লেখ করছেন তবে আমি বলাঙ্গীর অছু সাধারণ লোকের প্রতিক্রিয়া নেওয়া আমার সহ জন সূচনা অধিকার কর্মী অধাস প্রতিক্রিয়া নেওয়া স্যার যে সনসাইন স্কুল পব্লিক স্কুল প্রিন্সিপাল অ তাঁর অপহরণ করা পছরে স্কুল মালিক অনেক অভিযোগ পরিবার লোক যা সে সাইলে রে ভয়ভীত হয়ে রুচন কারণ এই ঘটনার পছরে স্কুল মালিক গোবিন্দ সাউ ইনভলভ অছেন আৃহমন্ত্রী আমার দিব্য শঙ্কর মিশ্রক ছত্রছায় রোগ বর্তমান প্রশাসনিক স্তরের গোটে ভয় রইছে তো যেতবে অধীন থার গোটে স্কুলের ই প্রকার অনিয়মিততাছে সে জায়গায় পরিবার বর্গ সাইলেট রাটা স্বাভাবিক তো বর্তমান গৃহ কাত না এখানে যেহেতু আমি দেখুছি যে অনেক সময় দিব্য মিশ্র সে

ଗତ ଆଠ ଦିନ ହେଲା ନିଖୋଜ ଅଛି ଏଥିରେ ଗୋବିନ୍ଦ ସାହୁ ସନସାଇନ୍ ପବ୍ଲିକ୍ ସ୍କୁଲର ଯିଏ ମାଲିକ ସେ ସମ୍ପୃକ୍ତ ଅଛି ଏବଂ କେବଳ ସେ ନୁହନ୍ତି ସରକାରୀ ଦଳର ନେତା ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଯେହେତୁ ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅତ୍ୟନ୍ତ ଘନିଷ୍ଠ ଏବଂ ସହଯୋଗୀ ସେଥିପାଇଁ কেবল নামক মাত্র তাঁর থানা কু পচরা উচরা চালছি কোশি গুপ্তস্থানের পচরা উচরা চালছি তা উপরে কোশি পদক্ষেপ নিয়ে যাও না পরিবার লোক ডরিকি অশা সরকার আমি দৃঢ় নিন্দা করুচু এই ঘটনার দীর্ঘ আট দিন বিতিগেলাপরে মধ্যে গোটে নিখোঁজ মহিলা আজ পর্যন্ত নমিবা আৃহ বিভাগের সম্পূর্ণরূপে দায়িত্ব একইশ বর্ষ হল মুখ্যমন্ত্রী নিজে অসত্ত্বে এই ঘটনা অত্যন্ত নিন্দনীয় আৰু এই ঘটনাৰে আমি ওড়িশা ৰাজ্য চৰকাৰ তথা মন্ত্ৰী দিব্য শংকৰ মিশ্ৰ এঘটনা তীৱ নিন্দা কৰিব এমান দৃঢ় নিন্দা কৰুচু আৰু কেচৰিয়া হিন্দু বাহিনী তৰফৰু আগামী দিনৰে এই ঘটনা কুই আমে দৃঢ় আন্দোলন কৰিব আমি বলাং জিলা পুলিচ প্ৰশাসন কোনো অনুৰোধ কৰোঁ যথা শীঘ্ৰ নিখোজ মমিটা মেহেৰ কু বাৰ কৰা যাব তাৰ ଉପରେ ହେଇଥିବା ଘଟଣା ଉପରେ ଯେଉଁମାନେ ବି ସମ୍ପୃକ୍ତ ଅପହରଣ ହେଇଛନ୍ତି ଏବଂ ଏ ଅପହରଣ ଘଟଣାକୁ ପାଖାପାଖି ଆଠ ଦିନରୁ ଉର୍ଦ୍ଧ୍ୱ ସମୟ ବିତିଛି ଏହା ଭିତରେ ସୂଚନା ଆସୁଛି ଯେ ଗୋବିନ୍ଦ ସାହୁଙ୍କୁ ଗୁପ୍ତ ସ୍ଥାନରେ ନେଇ ପଚରାଉଚରା କରାଯାଉଛି କଳାହାଣ୍ଡି ଯିବା ଯଶବନ୍ତ ଧାଙ୍ଗା ମାଝି ଆମ ସହିତ ଯୋଡ଼ି ହେଇଛନ୍ତି ଯଶବନ୍ତ ପୋଲିସ ଗୋବିନ୍ଦ ସାହୁଙ୍କୁ କେତେବେଳେ ଉଠେଇଲା ଏବଂ କେଉଁ ସମ୍ପର୍କିତ ପ୍ରଶ୍ନ ତାଙ୍କୁ ପଚରା ଯାଉଛି ଏବଂ ପରିବାର ଲୋକେ ଯଦି ଗୋବିନ୍ଦ ସାହୁଙ୍କ ନାଁ ଏଫ୍ଆଇଆର୍ ଲେଖିଛନ୍ତି ତାହେଲେ କ୍ୟାମେରା ସାମ୍ନାରେ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି ଇଏ ହେଉଛି ପ୍ରଥମ କଥା ଆଉ ଯଦି ଡରଉଛନ୍ତି ମମତା ବେହେରାଙ୍କ ପାଇଁ ଏମିତି କ'ଣ ଗୋଟିଏ ପରିସ୍ଥିତି ଉପୁଜିଛି ଯେ ତାଙ୍କୁ ଅପହରଣ କରାଗଲା ଏବଂ ତାଙ୍କ ଅପହରଣ ପରେ ପରିବାର ଲୋକେ କହିବା ପାଇଁ ଡରୁଛନ୍ତି ଯଶବନ୍ତ निश्चित भावर सन्तोष तो बर्तमान जो कलाहांडी जो महालिंग सनसाइन स्कुल र जि अध्यक्षा ममिता मेहर সে নিখোঁজ হবার পাখা পাখি আপনি জানতে চ আট দিন বেশি গেল কিন্তু বর্তমান সুদ্ধা মানে পুলিশ এবে পর্যন্ত মানে মুখ্য আসামে কি বর্তমান সুদ্ধা তাহা বর্তমান ধরিপারি না কি আমি কই কোপার এবং যে যলেজর যোবিন্দ সাউজ অনেক তা বর্তমানে গোটে তা উঠে কেউ রক্ষি তাহা তদন্ত চালছে কিন্তু কেউ রক্ষি তদন্ত চালছি কোণ তদন্ত চালছে তাহা মধ্যে গণমাধ্যমকে সূচনা দিয়া যাবনা কিনা যদি আমি কই বর্তমানে যেহেতু সেই বর্তমান যাকে পুলিশ পুলিশ নিয়ে রাখি এবং বিভিন্ন দিগ উপরে যা তদন্ত করলসর বিভিন্ন সূত্র জনা পড়ছে যদি আমি এইসব ঘটনা সন্তোষ যে কলেজের যাকে পুলিশ নিয়ে যাই এবং তদন্ত করছি তাঁকর যা যা আগের সূচনা অনেক পাখে বিভিন্ন পলিটিকালি পাওয়ার রয়েছে এবং বিভিন্ন প্রকার পাওয়ার রয়েছে বলি যা পাখ সূচনা অনেক সন্তোষ আব গোটাই জিনিস আপনার গোটে গুরুত্বপূর্ণ কথা কেবি যেহেতু এই ঘটনা উপরে আমার ভাবে খবর প্রসারণ কর

बर्तन जो युवती निखोज अच्छा जो महिला जो ममिता ममिता मेहर बर्तमान जो निखोज अच्छा जो सांग बंधु मैंने गोटे प्रकार सूचना दे जहाँ जो साहू विरोधे खबर आसीजे ता सठ खबर एवं ये जो व्यक्ति बर्तमान जो पुलिस पुलिस नहीं के तदत कर विरोधे विभिन्न प्रकार अभियान आमती कि जो महिला मानक नारी मानक युवती मानक गोटे प्रकार से व्यवहार करूलिके जहाँ सूचना एवं बर्तमान सुधा যি মমিটা মেহেৰ নিখোজ অহা তাক পুলিচ খোজা লাগি ৰ বৰ্তমান সুদ্ধ কলাহি পুলিচ পক্ষ কোনো সূচনা মিলি পাৰি নাই যদি এই বাবদৰে পুলিচ যদি ঠিক ভাৱেৰে তদন্ত কৰিবক এই যি ঘটনা মাধ্যমৰ মানে এই যে ঘটনাৰে অনেক বহুত বড় বড়ো লোক ৰাজনেতা মানে এই ঘটনাৰে সংশ্লিষ্ট যা অভিযোগ আছুন শুনিব ভক্তচৰণ দাস যিয়ে অঁ কংগ্ৰেছৰ পূৰ্বত মন্ত্ৰী অহ গত একদমিক সন্মিলনী মাধ্যমেৰে জন ଯେ ଏଇ ଯୋଉ ଘଟଣାରେ ମମିତା ମେହେର ନିଖୋଜ ହେବା ଘଟଣାରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏଠି ପାଖରେ ନା ଖବର ଅଛି ନା ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଯେ ମମିତା ମେହେରା ଏବେ କେଉଁଠି ଅଛନ୍ତି ଏବଂ କେଉଁ କାରଣ ପାଇଁ ତାଙ୍କୁ ଅପହରଣ କରି ନିଆଯାଇ ଥାଇପାରେ ତରୁଣ ସାହୁଙ୍କ ପାଖକୁ ଯିବି ତରୁଣ ସବୁଠୁ ବଡ କଥା ହଉଛି ଯେମିତି ସ୍ଥାନୀୟ ବାସିନ୍ଦା ଆପଣଙ୍କ ପାଖରେ ପ୍ରତିକ୍ରିୟା ରଖୁଥିଲେ

ଏବଂ ଯଦି ତାଙ୍କୁ ଅପହରଣ କରାଯିବ ଏମିତି କ'ଣ ତାଙ୍କଠୁ ସ୍ୱାର୍ଥ ହାସଲ କରିବାକୁ ଅଛି ଯେ ଅପହରଣ ପଛର କାରଣ କ'ଣ ଏପର୍ଯ୍ୟନ୍ତ ଆପଣ କିଛି ବାହାରି ପାରୁଛନ୍ତି କି ସ୍ପଷ୍ଟ ଭାବରେ ଦେଖନ୍ତୁ ସନ୍ତୋଷ ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ଯେଉଁ ପବ୍ଲିକ୍ ସ୍କୁଲକୁ ଯାଆନ୍ତି ସେତେବେଳେ କେବଳ ଡ୍ରାଇଭରଙ୍କୁ ଡେକି ଯାଆନ୍ତି ଏବଂ ରାତି ବାରଟା ପରେ ମଧ୍ୟ ଅନେକ ଥର ସେ ସନ୍ସାଇନ୍ ଯେଉଁ ପବ୍ଲିକ ସ୍କୁଲକୁ ଯାଇଛନ୍ତି ଏବଂ ଯାହା ଆଭାସ ହେଉଛି ଏବଂ ଯାହା ସୂଚନା ରହୁଛି যে গোবিন্দ চাহ যিয়ে মালিক অঁ সেইক সময়ৰ ছাত্ৰী মানুহ প্ৰলোভিত কৰি তাৰ মাৰ্ক বঢ়াই দিব খুব କମ୍ କାଟାଗୋରୀର ପିଲାଙ୍କୁ ଅଧିକ ମାର୍କ ଦେବା ପାଇଁ ମଧ୍ୟ ପ୍ରଲୋଭିତ କରିକିରି ପାଖାପାଖି ସତୁରିରୁ ଅଶୀ ଜଣ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ ରହୁଥିଲେ ଏବଂ ଅନୈତିକ କାରବାର କରୁଥିଲେ ଯେଉଁଠାରେକି ଆହୁରି ମଧ୍ୟ ଆଭାସ ଆସୁଛି ଯେ ସେହି ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ମଧ୍ୟ ରହିଛି ଏବଂ ସେଠାରେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଉଛି ଯେଉଁଠାରେକି ଅନେକ ସମୟରେ ବିନା ଫଙ୍କସନ୍ ଏବଂ କାମରେ ମଧ୍ୟ ନେତା ମନ୍ତ୍ରୀଙ୍କର ସେଠାରେ ଆସର ଜମୁଥିଲା ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେତେବେଳେ ଗୋବିନ୍ଦ ସାହୁ অন্য ছাত্রী জনক সহ সম্পর্ক রকুলে ঠিক সেই সময়ের মমিতা মেহের এ ঘটনা দেখিদে এবং যেতবে ঘটনা নিয়ে কি মমিতা মেহের জাঁয়া পরে গোবিন্দ সাউ ভয়ভীত হয়েছে এবং ମମିତାଙ୍କୁ ବାହାରୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରୁଥିଲେ ଏବଂ ଦେଢ଼ ବର୍ଷ ପୂର୍ବରୁ ଛାତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିବା ଯୋଗୁଁ ଗୋବିନ୍ଦ ସାହୁର ନିଜ ଝିଅ କଲେଜ ପରିସରରେ ହିଁ ଗୋବିନ୍ଦ ସାହୁକୁ ଚପଲରେ ବାଡ଼ାଇଥିବା ନେଇ ମଧ୍ୟ ସୂଚନା ରହୁଛି ତେବେ ଅନେକ ସମୟରେ ଅନେକ ଯୁବତୀଙ୍କ ବା ଛାତ୍ରୀଙ୍କ ସହିତ ସମ୍ପର୍କ ରଖୁଥିଲା ଯେଉଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଏବଂ ଏ ଘଟଣା ଯେତେବେଳେ আসিলা মমিত মেহের যেত প্রিন্সিপা রহলে এবং প্রিন্সিপা জাঁয়া পরে পুরো ঘটনা কালে সত সামনা আসব এবং আহরি গোটে কথা আমি মমিত মেহের যে সান কাকা রয়েছেন তাহলে কথা হোটুলে এবং তাঁকর পাখে অনেক ভিডিও রয়েছে গোবিন্দ সাউর কলাকারনা অনেক ভিডিও রয়েছে এবং অডিও রয়েছে সেসব পুলিশ ঠিক ভাবতে তদন্ত করব পুরা ঘটনা সামনাক আসব বলি যা জনা এবং ଯଦି ପୋଲିସ ଠିକ୍ ହିସାବରେ ତଦନ୍ତ କରେ ଗୋବିନ୍ଦ ସାହୁ ଯେଉଁ ପ୍ରକାର ଗୋଟେ ପ୍ରକାର ସ୍କୁଲ ନାଁରେ ଭାଣ୍ଡାମି ଚଲେଇଥିଲା ତାହା ମଧ୍ୟ ସତ ସାମ୍ନାକୁ ଆସିବ ସନ୍ତୋଷ ସାମ୍ନାକୁ ଆସୁଛି ସନ୍ସାଇନ୍ ପବ୍ଲିକ ସ୍କୁଲର ସତ ଏକଥା ମଧ୍ୟ ଆସୁଛି ଯେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ମାର୍କ ବଢେଇ ଦେବା କଥା କହି ଛାତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦଙ୍କର ଏକଥା ମଧ୍ୟ ଥିଲା ଯେଉଁମାନେ ତାଙ୍କୁ ଛତ୍ରଛାୟ ତଳେ ରଖୁଥିଲେ ଏବଂ ଯେଉଁମାନେ ତାଙ୍କୁ ସୁରକ୍ଷା ଯୋଗାଉଥିଲେ ସେମାନଙ୍କୁ ବି କିଛି ଭେଟି ଦେବାର ବ୍ୟବସ୍ଥା ରଖିଥିଲେ ଗୋବିନ୍ଦ ତେବେ ଆଲୋଚନା ଆଗକୁ ବଢିବ କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ ସନ୍ସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରା ଆଠ ଦିନ ହେବ ନିଖୋଜ ଅଛନ୍ତି କୁହାଯାଉଛି ଇଏ ନିଖୋଜ ପଛରେ ଗୋଟିଏ ବଡ଼ କାରଣ ଏବଂ ସାଙ୍ଘାତିକ କଥା ଅଛି ଆଉ ଏ ସାଙ୍ଘାତିକ କଥା ହେଉଛି ଯେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଯୁବତୀମାନଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲେ ଏମିତିକି ମାର୍କ ବଢ଼େଇ ଦେବା କଥା କହି ତାଙ୍କର ସହଯୋଗୀ ସମର୍ଥକ ଏବଂ ଶୁଭେଚ୍ଛାମାନଙ୍କୁ ଯୁବତୀମାନଙ୍କୁ ଭେଟି ଦେଉଥିଲେ ଆଉ ଏକଥା ଯେତେବେଳେ ମମିତା ମେହେରା ଜାଣିଲେ କୌଣସି ପ୍ରକାରେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରୁଥିଲେ ଗାଡ଼ି ପଠେଇଲେ ସ୍କୁଲକୁ କାମ ଥିବା କଥା କହି ଡକେଇଲେ ହେଲେ ମମିତା ମେହେରା ଏବେ କୁଆଡ଼େ ଗଲେ ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ଗୋବିନ୍ଦ ସାହୁ ତରୁଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଇଏ ଗୋଟିଏ ସାଙ୍ଘାତିକ କଥା ଯେ ତାଙ୍କ ନିଜ ଝିଅ ବି ଯୁବତୀମାନଙ୍କ ସହିତ ସମ୍ପର୍କ ରଖୁଥିବା କଥା ଜାଣି କଲେଜ ପରିସରରେ ନିଜ ବାପାଙ୍କୁ ଚପଲରେ ପିଟିଥିଲେ ଏ ଦୋଷ ତାଙ୍କର ପୂର୍ବରୁ ଅଛି ଏବଂ ଏ ଦୋଷକୁ ତାଙ୍କ ଝିଅଙ୍କ ପରେ ମମିତା ମେହେରା ସ୍ପଷ୍ଟ ଭାବରେ ଜାଣିଲେ ଯେଉଁ ଗୁମର ଖୋଲିଯିବା ଭୟରେ ଏ ଅପହରଣ ନାଟକ ରଚାଯାଇଛି ବୋଲି ଆମେ କହିପାରିବା କି ତରୁଣ দেখুন সন্তোষ নিহতি ভাবে এইটা মানে আজিরা ঘটনা নয় যেতবে ছাত্রী মান এবং সহপাঠী মান সহ গোবিন্দ সাউ প্রলোভিত করি মার্ক বড়াই দেওয়া অনেক সময়ের যুবতী মান সহ সম্পর্ক রকুলে কলেজ ক্যাপস পরিসরের এবং ঠিক যেহেতু গোলামুন্ডা ই যে তুলেকেলা বলাঙ্গীর জেলার যে রয়েছেন প্রিন্সিপা বা অধ্যক্ষা যমিতা মেহর এবং সেই ক্যাপস ভিতরে হি রে এবং এই ঘটনা যেতবে জাঁয়া পরে সি তা বহু দিনের ঘটনা এবং মমিতা মোবাইল অনেক फोटो एवं वीडियो फटो भिडियो सेसम्पर्कित तथ्य जहाँको नैक गतकाली काम प्रकाश गरु अनेक फोटो वीडियो अझ जहाँ पवर्ती समय को गणमामको बोली प्रकाश गरुए देढ वर्ष पूर्वहरू क्याम्पस परिसरले निज बापा गोविन्द साहु निज झियो बाडैले काहीँक अनेक समय युवती सहित सम्पर्क रकुले बोली तपाईँ आउ आउँदै प्रतिक्रिया ना एमि गए घटना जो सामना सामनाको आसु सर যে পুরা যে অনৈতিক সম্পর্ক কথা কুয়া যা কি গোবিন্দ সাউ না সাংঘাতিক অভিযোগ আসছে যে নেতা মন্ত্রীক সম্পর্কের লে এবং সে অনৈতিক কাম চালু পুরা ঘটনা যদি অপহরণ পছরে গোবিন্দ সাউ নিহতি হাত থাকলে আপনার কম ভাবছেন নিহতি এটা গোবিন্দ সাউঙ্কর হাত অনেক দেখুন মুখ্য জিনিস হল নারী এটি অপহরণ হয়ে যাচ্ছে কিন্তু সরকার চুপ রুচার নারী সশক্তিকরণ বলে বহু বড় গোটি আখ্যা দিয়া হচ্ছে সরকার বহু বড় প্রোগ্রাম করছেন কিন্তু এটি কিছু নারী তো নিজে সেপ রই পু দিন দিই পরে কাহক রেপ হয়ে যাচ্ছি তো দিন দিই পরে কে কাহু অপহরণ করা হয়ে যাও আর্মান যে মমতা মেহার্জী যে অপহরণ হয়েছেন এটা নিশ্চিত রূপে গোবিন্দ সাউঙ্ হাত অোবিন্দ সাউঙ্ হাত এম অপরে অনেক দিব্যশঙ্কর আকর হাত গোবিন্দ সাউ উপরে অনে গোবিন্দ সাহু মন ইচ্ছা যা চাইলে তাহা করপার যে ক্যাপ্টেন দিব্যশঙ্কর মিশ্রঙ্ আশীর্বাদ গোবিন্দ সাহু যে ସନ୍ସାଇନ୍ସ ପବ୍ଲିକ୍ ସ୍କୁଲର ମାଲିକ ଉପରେ ଅଛି ବୋଲିକି ଗୋବିନ୍ଦ ସାହୁ ଏତେ ବଡ଼ ଯେଉଁ ଅଘଟଣ ବା ଅପହରଣ ରଚିବାରେ ସକ୍ଷମ ହୋଇଛି ଏବଂ ଯାହା ବର୍ତ୍ତମାନ ଘଟଣାକୁ ଆଠ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ୍ କେବଳ ତାଙ୍କ ଗାଡ଼ିକୁ ହିଁ ଜବତ କରିଛି ଏବଂ ତାଙ୍କୁ ଉଠାଇଛି କିନ୍ତୁ ଉଠାଇଛି କେଉଁ ଥାନାରେ ରଖିଛି କେଉଁ ପୋଲିସ ତଦନ୍ତ କରୁଛି ତାହା ମଧ୍ୟ ସାମ୍ନାକୁ ଆସୁନାହିଁ ତ ପୋଲିସର ଭୂମିକାକୁ ନେଇ ମଧ୍ୟ ସାଧାରଣ ଜନତା ଏବେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଯେହେତୁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରର ଗୃହମନ୍ତ୍ରୀ ଅଛନ୍ତି ତାଙ୍କ ବିଭାଗ ଅଧୀନରେ ପୋଲିସ କାମ କରୁଛି ଏବଂ ତାଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କ ବିରୋଧରେ ଅପହରଣ ଭଳିଆ ସାଙ୍ଘା घटना अभियुयोग जो नि पोलिस अपहुता ममिता बेहेरा न्याय आशा कम गोटे प्रकार अभियुयोग आशंका प्रकाश गरुन्छ कि पुरा घटना दिव्यशंकर मिश्र मिश्रको पाख लोक अन्तरङ बन्धु गोविन्द साह जन जान्स र

দেখতে সন্তোষ এ বিষয়ে আমি পুলিশ বিভাগ সহ আমি লগাতার ভাবতে যোগাযোগ করছি এবং পুলিশ বিভাগ সহ আমি টচরে আছু কিন্তু বর্তমান আমি যেতবেলিশ কু এ বিষয়ে পচারুছি পুলিশ কেবল গোটিয়ে মাত্র উত্তর আসুচি যে আমি বর্তমান তদন্ত চালছি কেস ইনভেস্টিগেসন চালি ইনভেস্টিগেসন কলাপরে আমি যা বি সবিশেষ তথ্য আমি আপনার প্রদান করিও বলি বর্তমান পুলিশ বিভাগ তরফ যা সূচনা আসুচি। কিন্তু গোটে জিনিস হলো গোটে মুি সন্তোষ যেহেতু যে গোলামুন্ডা অঞ্চল হচ্ছে ক্যাপ্টেন দিব্যশঙ্কর শঙ্কর যে নির্বাচন ମଣ୍ଡଳୀ ଏରିଆ ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ବିଜୟୀ ହୋଇକି ବର୍ତ୍ତମାନ ଗୃହମନ୍ତ୍ରୀ ଭାବରେ ସେ ବର୍ତ୍ତମାନ ଅଛନ୍ତି ଇଏ ହେଲା ଗୋଟେ କଥା ଏବଂ ଯେଉଁ ଗୋବିନ୍ଦ ସାହୁଙ୍କ ଉପରେ କ୍ୟାପଟେନ୍ ଦିବ୍ୟ ଶଙ୍କରଙ୍କର ପୁରା ଏତେ ଆଶୀର୍ବାଦ ଥିଲା ଯେ ଆଜି ଏଭଳିଆ ସେ କାମ କରିବାକୁ ପଛେଇ ନାହାନ୍ତି ବୋଲିକି ଆମେ କହିପାରିବା କିନ୍ତୁ ଯେତେବେଳେ ଏସବୁ ଘଟଣା ଘଟୁଛି ନିଶ୍ଚିତ ଭାବରେ ଆମର ପ୍ରତିନିଧି ବଲାଙ୍ଗୀର ପ୍ରତିନିଧି ତରୁଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ କଲେଜ ଅଛି ସନ୍ସାଇନ୍ ସ୍କୁଲ ଅଛି ସେ ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଗୁଡ଼ାକ ଅଛି ବୋଲିକି ଯାହା সূচনা দে সূচনা দেবো চাইবি যে এই যে স্কুল স্কুল যা আমি গোটে বিশেষ সূত্র খবর আসি পৌঁছায় যেভাবে ভাবে তরুণ কৌিলে যে মার্ক বড়াইব ছাত্র মানে যে ছাত্রী মান সহ মানে অনৈতিক সম্পর্ক রক্ষা বাধ্য করা যা বলি যা সূচনা দে এবং ইতিমধ্যে যা আমাকে বিশেষ সূত্র সূচনা আসি পৌঁছি যে অনৈতিক সম্পর্ক মধ্যে রকি যে যুবতী মানে অনেক সে গর্ভবতী হয়ে এবং পরবর্তী সময়ের গর্ভপাত যা বিশেষ সূত্র আসুচি তবে এভিভাব যে গোবিন্দ সাউ অলা সাম্রাজ্য সেইটি মানে গঠন করি চাল এবং যদি আমি কোপার ক্যাপ্টেন দিব্যশঙ্কর মিশ্রকর নির্বাচন মণ্ডলী তাঁর পুরা হাত অনেক কোয়ার কিনা যদি তাঁর হাত মানে আশীর্বাদ অোবিন্দ সাউরে সে আজ এইভা কাণ্ড মানে পছাই না সন্তোষ ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆମ ସହିତ ଯୋଡ଼ି ହୋଇଥିଲେ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶବନ୍ତ ହାଙ୍ଗଡ଼ାମାଝି ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ ତରୁଣ ସାହୁ ଆପଣ ଦୁଇଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତେବେ ସବୁଠୁ ବଡ଼ କଥା ହେଉଛି ମମିତା ମେହେରା ଏବେ କେଉଁଠି କେତେ ବାଟ ପର୍ଯ୍ୟନ୍ତ ପୋଲିସର ଯାଇଛି ତଦନ୍ତ ଘଟଣାକୁ ଆଠ ଦିନ ବିତିଲାଣି କୁହାଯାଉଛି ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ପଛରେ ଅଛନ୍ତି ବଡ଼ ଏବଂ ପାୱାରଫୁଲ୍ जे रहि गृह राष्ट्रमन्त्री क्याप्टेन दिव्य शङ्कर मिश्र खुब अन्तरको फटो असि कुवाउँछ समय समय एस्कट गाडी नने केवल ड्राइभर सहित मौज मजलिस पनि सनसइन पब्लिक स्कुल पहचुले क्याप्टेन दिव्य शङ्कर मिश्र एनिष्ठ पाखल कु अनेक जुवती अनेक चाकरी दबा कथा दरमा पढाइ कथा कही अनेक गुड खराब कार्जलेर लिप्त गराइछ अर्थात अनैतिक सम्पर्क र ବାଧ୍ୟ କରାଯାଇଛି ଏବଂ ଯେଉଁ ଛାତ୍ରୀମାନେ ସେଠି ପଢ଼ୁଥିଲେ କାହାକୁ ମାର୍କ ବଢ଼େଇଦେବା ତ ଆଉ କାହାକୁ ପ୍ରଲୋଭିତ କରାଇ ସେମାନଙ୍କ ସହିତ ସମ୍ପର୍କ ରଖାହେଉଛି ଆଉ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଲାଣି ଯେ କେତେକ ଯୁବତୀ ମଧ୍ୟ ଗର୍ଭବତୀ ହୋଇସାରିବା ପରେ ତାଙ୍କର ଗର୍ଭପାତ କରାଯାଇଛି ଇଏ ସବୁ ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି ସ୍କୁଲ ଭିତରେ ସେଠି ଅନେକ କଳା କାରନାମା ଚାଲିଥିଲା ଆଉ ଇଏ କଳା ସାମ୍ରାଜ୍ୟ ବିଷୟରେ ଖବର ପାଇଥିଲେ ମମିତା ମେହେରା ଯେଉଁ ଖବରକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଥିଲେ ଯେଉଁଥିପାଇଁ ଗୋବିନ୍ଦ ସାହୁଙ୍କ ପାଇଁ ସେ କଣ୍ଟା ସାଜିଲେ ଆଉ ଏ କଣ୍ଟା ହଟେଇବା ପାଇଁ ମାଷ୍ଟର ପ୍ଲାନ୍ ରଚିଥିଲେ ଗୋବିନ୍ଦ ସାହୁ ସ୍କୁଲରେ କାମ ଥିବା କଥା କହି ଘରକୁ ସ୍କୁଲକୁ ଡାକିଲେ ଏବଂ ତାପରେ ଅପହରଣ କରି ନେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏସବୁ ଭିତରେ କଳାହାଣ୍ଡି ପୋଲିସ ପାଖରେ ଅଭିଯୋଗ ପହଞ୍ଚିଛି ଗୋବିନ୍ଦ ସାହୁକୁ ପଚରାଉଚରା ଚାଲିଛି ଏବଂ ଗୋବିନ୍ଦ ସାହୁ ପ୍ରକୃତରେ ଅପହରଣ କରିଛନ୍ତି କି ନାହିଁ ନା ମମତା ମେହେରାଙ୍କର ଆଉ କିଛି ଘଟଣା ତାଙ୍କ ସହିତ